ମୋଟରସାଇକେଲ ଯାଉନାହାନ୍ତି ନା ଆମେ ଯାଉନି ଏଠି କ'ଣ କେତେ ଛୁଆ ଜନ୍ମ ହେବେ ବେକାର କଥା ସେ କହୁଛନ୍ତି ଝିଅକୁ ଝିଅମାନଙ୍କୁ ଧରିକି ଶୋଉଛନ୍ତି ମୋତେ କହିଲେ ପାଣ୍ଡବ ମୁଁ ନୀଳଚକ୍ର ଦେଖୁଛି ମୁଁ ଲାଗେ ହଁ ନା ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠେଇବି ଗଣମାଧ୍ୟମକୁ ଛାଡ଼ିବା ଆପଣଙ୍କର ଆବଶ୍ୟକତା କିଛି ନାହିଁ ଆପଣ ତ ଯାହା ବାଇଟ ନେବା କଥା ନେଇଗଲେଣି ପୋଲିସ ତ ଆପଣ ସେ ଇନକ୍ୱାରୀ ଆସିଥିଲେ ନା ହଁ ଭିତରେ କ'ଣ ଆପଣ ଶୁଣନ୍ତୁ ସେଇଟା କେମିତି ଆଲାଉ କରିହେବନି ଶୁଣନ୍ତୁ ପୈତୃକ ସମ୍ପତ୍ତି ହଉ କି ନ ଗଣମାଧ୍ୟମ ସବୁ ଧର୍ମ ପ୍ରଚାର ହୁଏ ଧର୍ମ ଆଶ୍ୱାସଙ୍ଗ ହୁଏ ଆମର ପ୍ରଭୁଙ୍କର ସନାତନ ଧର୍ମ ବେକାର ନାହିଁ ଆମେ ସ୍ଥାନୀୟ ଆଜ୍ଞା ଆମ ଘର ଏଇଠି ଏଇ ଜଷ୍ଟପର ଆମ ଘର ଏଇଠି ବା ହଁ ଆପଣଙ୍କର କୁହାହେଲା ପରା ମଦ ଆମିଷ ପାନ ବିଡ଼ି ସିଗାରେଟ୍ ଯେଉଁମାନେ ଛାଡ଼ୁଛନ୍ତି ନା ନା ମୁଁ ଆଜ୍ଞା ପିଲାବେଳୁ ଛାଡ଼ିଛି ଶୁଣନ୍ତୁ ସେ ଇନ୍ସପେକ୍ସନ୍ ଆସିଥିଲେ ସେ ଇନ୍ସପେକ୍ସନ୍ ଛାଡ଼ି ଆଜ୍ଞା ଆମେ ମୋଠୁ ଯାହା କଥାବାର୍ତ୍ତା ହବା କଥା ପିତାଜୀଙ୍କ ବିଷୟରେ କାଶୀନାଥ ବିଷୟରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ କି ବାବା ତାଙ୍କର ନାବାଳକ ପୁଅକୁ ପୁଅକୁ ଅସ୍ତ୍ର କରିକି ତୁଳସୀ ପତ୍ର ଦେଇକି ଅର୍ଥ ରୋଜଗାର କରୁଛନ୍ତି ସେଟା ଭୁଲ ସେଟା ଭୁଲ ଆଜ୍ଞା ସେଟା ଭୁଲ ତଥ୍ୟ ଆମେ ଏଫଆଇଆର ଦେଇଛୁ ବା ଆମେ ଶୁଣନ୍ତୁ ଆପଣମାନଙ୍କୁ ଅନୁରୋଧ ଆମେ କୋର୍ଟରେ ଏଫଆଇଆର ଦେଇଛୁ ବର୍ତ୍ତମାନ ଶୁଣନ୍ତୁ କୋର୍ଟରେ କାମ ଏଫଆଇଆର ଦିଆହେଇଛି ଥାନାରେ ଏଫଆଇଆର ଦିଆହେଇଛି ଆପଣମାନଙ୍କୁ ଅନୁରୋଧ ଆପଣ ଆସନ୍ତୁ ଆପଣ କୋର୍ଟରେ ସବୁ କଥା ବିଚାର ଧରଣୀ ଚ୍ୟାନେଲ ଯିଏ ଆମ ନାଁରେ ଏଗ୍ନେଷ୍ଟ ଦେଇଥିଲା ଭିଡ଼ିଓ ମିଛ କଥାର ଭିଡ଼ିଓ କରିଥିଲା ଆମେ ଧରଣୀ ଚ୍ୟାନେଲ ଆମେ ତା ନାଁରେ ଏଫଆଇଆର ଦେଇଛୁ ପଚିଶଟା ଚ୍ୟାନେଲ ପଚିଶଟା ଥାନାରେ ଆମେ ଏଫଆଇଆର ଦେଇଛୁ ଦଶ ଦିନ ହେଲାଣି ଏଇ ମିଛ ଲକ୍ଷେ ଟଙ୍କା ଦୁଇ ଲକ୍ଷ ପାଞ୍ଚ ଲକ୍ଷ ସେଠି ଧନ୍ଦା ଚାଲିଛି ସେସବୁ ଜିନିଷ ଆମେ ମିଛ କଥା ସେ କହୁଛନ୍ତି ଝିଅକୁ ଝିଅମାନଙ୍କୁ ଧରିକି ଶୋଉଛନ୍ତି ସେ କହି ଲେଖିଥିଲା ଫଲ୍ସରେ ସେଥିପାଇଁ ମିଛ ଯେଉଁ ପ୍ରଚାର କରିଥିଲେ ଶୁଣନ୍ତୁ ସେ ଯେଉଁ ଲେଖିଥିଲେ ସେଥିପାଇଁ ଆମେ ଏଫଆଇଆର ଦେଇଛୁ ତାଙ୍କ ନାଁରେ ତେଣୁ ଆପଣମାନଙ୍କୁ ଅନୁରୋଧ ଆପଣ କ'ଣ ଲେଖିବେ ସେ ସବୁ ଜିନିଷ ଆଜ୍ଞା କିଛି ନାହିଁ ସବୁ ମିଛ ସବୁ ଆଜ୍ଞା ମିଛ ଶିକ୍ଷା କେନ୍ଦ୍ରକୁ କାହିଁକି ଆମେ ଯାଇପାରିବୁ ଶୁଣନ୍ତୁ ଆଜ୍ଞା ଯାହା ନିୟମ ଅଛି ଆମର ଗାଇଡ଼ଲାଇନ୍ ହେଉଛି ଆପଣଙ୍କର ଆମିଷ ମଦ ପାନ ବିଡ଼ି ସିଗାରେଟ୍ ଯେଉଁମାନେ ଖାଉଥିବେ ସେମାନଙ୍କୁ ଆଲାଉ ନାହିଁ ହେଲା ଶୁଣନ୍ତୁ ଆଜି ନୁହେଁ ପୁରା ଟୋଟାଲ ଛାଡ଼ିବାକୁ ପଡ଼ିବ ଶୁଣନ୍ତୁ ସେ ପୁରା ଇନ୍ସପେକ୍ସନ୍ ଆସିଥିଲେ ସେ ଇନ୍ସପେକ୍ସନ୍ ଆସିଥିଲେ ଆପଣ ଶୁଣନ୍ତୁ ଶୁଣନ୍ତୁ ଭାଇ ଶୁଣନ୍ତୁ ଆପଣ କାହିଁ ଦୃଷ୍ଟି ତର୍କ କହିଲେ କ'ଣ ପରମିଶନ ଶୁଣନ୍ତୁ ଶୁଣନ୍ତୁ ପରମିଶନ ଶୁଣନ୍ତୁ
परमिशन परमिशन न आसिले परमिशन किए देबे पुलिस दबो पुलिस आसिले निजे वेरिफिकेशन करी गले से कथा भाई आपण सुनंतु मु आ किछ कहि परबिन आपण मानकु सुनंतु भाई हमर को सुनंतु कोर्ट सुनंतु आपण केस चल छी कोर्ट रे बुझले कि नै थाना रे एफआर दिया छी हमर बस ठीक सुनंतु एठी आपण को नै अभिजोग आसी छी तुलसी पत्र पाद तळे दिया जाउ छी माने आत्मघोषित बाबा बोली तांको कोइ एडा सुन एडी एडी ताकु नै कि आपण कोन देबे कोंतु तथ्य रखि हमर सुनंतु तुलसी से जो वीडियो वायरल हो सुनंतु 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 सेटा आपणकर पिला बेले से जाजपुर थिला बेले किए कोन देइछन आमे जानिनु हला वर्तमान आमे तुलसी देउ नाहु आपणकर मस्तक रे सुनंतु मस्तक रे आमे तुलसी दउचु कारण सब साधु संत गुरुजी गुरुमा जो मन अछंती समाज भितरे समान तुलसी मस्तक रे नउचु आया केही आष्ट बड़ बड़ जानतु आपण देखिबे आपण जानतु देखिबे आपण जानतु देखिबे आपण जान न देखिबे देखिबे सब बड़ बड़ विद्वान माने मना करथों दिया गया कहारी मुंड तुलसी देई हबो नाही तुलसी नउ चन दिया गया समर्थन होसी सान आपणकर सनातन धर्म रे आपण सुनत आपणकर सनातन धर्म रे नियम अछि आपण मस्तक रे तुलसी नै फेरि किछ असुब आमे विश्वास करथु ठाकुर आमे मस्तक रे देलु सकाल दिखाई ठाकुर प्रवचन हुए सत्संग हुए प्रवचन दिखती पिताजी दिखते पिताजी दिखती प्रवचन काशीनाथ मिश्र प्रवचन दिखते प्रभु को दिया प्रभु को दिया प्रभु जी 17-18 वर्ष जहाँ आपण शास्त्र लिखाई जाजनगर प्रभु जन्मे सुधर्मा सभाटी आपे करेंगे बीरजा पूर्व भाग पद्म पोखरी जान से जन्म लभे प्रभु से बुझल कि नहीं आपणकर जन्म हो गृह को छाड़े तपस्या करेंगे जा खंडगिरी स्थान सिद्ध सदन रही से भावग्राही शास्त्र मालिका भागवत लिखाई भागवत जगन्नाथ दास लिखिं साधु धर्म रखे संबल नामक ग्राम से चराचर गुरु ईश सकल आत्मार प्रकाश विष्णुजे सान ब्राह्मण विष्णुजे तार गृह जन्म तेणु प्रभु जन्म ही सारी वर्तमान खंडगिरी लीला कर मानवीय लीला आपण मोटरसाइकिल जाऊना ना आम जाऊनि प्रभु मोटरसाइकिल जी असुविधा कौन किए कहला आज्ञा आम तो आमिष पिज आमिष मद बंद प्रभु कहीं खाइबे धवलगिरी प्रभु ठाप कलु धवलगिरी आज्ञा किसी नहीं किसी खाऊन खाइब कम खाई जस्ट आसती ये ना ना मुझ गुटका मत आमिष बंद आ जोस्ट खाए हाँ जोटा पचार जन्म हो गृह को छाड़ी तपस्या करी जा खंडगिरी स्थान सिद्धं सदन रही से भावग्राही प्रभु जिते आविर्भाव हे जन्म हे से जन्म ही सारापर आपण धवलगिरी धरा देवे धवलगिरी कौटी ना जाजपुर रोड जन्म हो रे धवलगिरी धरा पड़ी से चोर धवलगिरी प्रभु धरा पड़े आम से प्रभु को ठाप कर धवलगिरी बुझे कि नहीं शास्त्र पुराण जहाँ लिखाई प्रभु कहते रुंतु भाई आम चार वर्ष जो प्रभु को आम को शून्यवाणी है मत स्वप्नादेश होता तापर आम प्रभु आम मालिका शास्त्र पढ़ुचु 15 वर्ष बयस मालिका सहित संश्लिष्ट अच्छु मालिका रिसर्च कर प्रभु आसबे जाजपुर जन्म हेबे महाप्रभु जन्म हो सर से खंडगिरी रहीकि लीला करेंगे शास्त्र लिखाई तेणु से अनुसार शास्त्र जहाँ लिखाई प्रभु टिकिनिक भाव में कम कर चली आम जानी
କହୁଛି ଯେତେବେଳେ ଆପଣଙ୍କର 2011 ମସିହା ମୋର ନିଜର ପର୍ସନାଲ ଅନୁଭୂତି କଥା କହୁଛି 2011 ମସିହାରେ ଯେତେବେଳେ ଆମେ ଅନୁଭବ କଲୁ ବିଭିନ୍ନ ମିଡ଼ିଆରେ ପ୍ରଚାର ହେଲା ପ୍ରବଚନମାନେ ଦେଲେ ପ୍ରବଚକମାନେ ଦେଲେ ପ୍ରଭୁ ଜନ୍ମ ହୋଇସାରିଲେଣି ଆମେ କହିଲୁ ପ୍ରଭୁ କେଉଁଠି ଦର୍ଶନ କରିବେ ଆମେ ବି ଜାଣିଛୁ ପ୍ରଭୁ ଯାଜପୁରରେ ଆସିବେ ଜନ୍ମ ହେବେ ତେଣୁ ଆମେ ବିଷ୍ଣୁଞ୍ଜସା ନାମେ ବ୍ରାହ୍ମଣ ବିଷ୍ଣୁଞ୍ଜେ ତାର ଗୃହେ ଜନ୍ମ ଯଶବନ୍ତୀ ନାମେ ବ୍ରାହ୍ମଣୀ ତାଗରେ ଜନ୍ମ ଚକ୍ରବାଣୀ ବିଷ୍ଣୁଞ୍ଜସା ଅର୍ଥ କ'ଣ ଭାଗବତ ବାଣୀ ଭାଗବତ ଲେଖିଛନ୍ତି ମହାପୁରୁଷମାନେ ବିଷ୍ଣୁଞ୍ଜସା ଅର୍ଥ ବିଷ୍ଣୁଙ୍କର ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ ବୁଝିଲେ କି ନାହିଁ ଅନନ୍ତ ମିଶ୍ର କାଶୀ ମିଶ୍ର ଘରେ ପ୍ରଭୁ ଜନ୍ମ ହେବେ ଶାସ୍ତ୍ର ଲେଖୁ ତେଣୁ ପ୍ରଭୁ ଜନ୍ମ ହୋଇଛନ୍ତି କେବେ ଜନ୍ମ ହେବେ ତା ବି ଲେଖା ହେଇଛି ଯଦି ନବୀ ରାଜା ଆସ୍ଥାନ ଛାଡ଼ିବେ ଭୀମସିଂହନାଦ ହେବ ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ ବୁଝିଲେ କି ନାହିଁ ବିରଜାଙ୍କ ଆସ୍ଥାନ କେବେ ଥିଲା 2004 ବିରଜାଙ୍କୁ ଯେତେବେଳେ ସେତେବେଳେ ଗଣ୍ଡଗୋଳ ହେଇକି ମା ବିରଜାଙ୍କୁ ଛାଡ଼ିଲେ 5 2000 ହଁ ପରେ ପରଦିନ ତାପରେ ନା ଆଉ ଯଦି ନବୀ ରାଜା ଆସ୍ଥାନ ଛାଡ଼ିବେ ଭୀମସିଂହନାଦ ଗର୍ଭସ୍ଥ ଶିଶୁ ଭୂମିଷ୍ଠ ହେଲେ ଭୁବନେଶ୍ୱରକୁ ଯିବେ ତେଣୁ ପ୍ରଭୁ ତାର 2005 ଆବିର୍ଭାବ ହେଲେ ପ୍ରଭୁ ବୋଲି ଆପଣ ଡାକୁଛନ୍ତି ସମ୍ବୋଧିତ କରୁଛନ୍ତି କିନ୍ତୁ ତାଙ୍କର କିଛି ଅଲୌକିକ ମହିମା ଅଛି କି ଶୁଣନ୍ତୁ ସେ ଭଲ କଥାଟା ପଚାରିଲେ ମୁଁ କହୁଛି ଆମେ ଯାଇଥାଉ କେଉଁଠିକି ନା ପୁରୀ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଆମେ ଯେତେବେଳେ ଗଲୁ ଜଷ୍ଟ 22 ପ୍ରଥମ ପାହାଚ ଆମେ ପ୍ରଭୁ କହିଲେ ମୋତେ ପାଣ୍ଡବ ଟେକେ ମୁଁ ଟେକିଲି କାଖେଇଲି ସେତେବେଳେ 5-6 ହେବ ପ୍ରଭୁଙ୍କ ବୟସ ମୁଁ ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ଯାଏ ମାନେ କିଲୋମିଟର ହାଫ୍ କିଲୋମିଟର ପୁରା କାଖେଇକି ଧରିକି ଯାଏ ସେଦିନ ଆଉ 4 ପାହାଚ ଟେକିକି ନେଇପାରିଲି ନାହିଁ ମାନେ ଧ୍ୱଂସ ହୋଇଗଲି ମୁଁ ମନେ ମନେ ଭାବୁଛି ପ୍ରଭୁ ହେଲେ କୁହନ୍ତୁ କି ଟିକିଏ ଥୋଇଦେବାକୁ ମୁଁ ଏତିକି ଭାବିଛି କଷ୍ଟ ହେଲାନି ନା ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ ପାଣ୍ଡବ ମୋତେ ଥୋଇଦିଏ ମୁଁ ସାଙ୍ଗେ ସାଙ୍ଗେ ଥୋଇଦେଲି କହିଲେ ଏଥର ଟେକ୍ ତା'ପରେ ପୁରା ଯେମିତି ନର୍ମାଲ ପିଲା ଯେତିକି ଓଜନ ଥିଲେ ସେତିକି ଓଜନ ହେଲେ ମୁଁ ଧରିକି ଚାଲିଲି ସେତେବେଳେ କ'ଣ ହେଲା ନା ମୁଁ କାକେଇକି ଧରିଛି ମୋତେ କହିଲେ ପାଣ୍ଡବ ମୁଁ ନୀଳଚକ୍ରକୁ ନୀଳଚକ୍ର ଦେଖୁଛି ମୁଁ ଲାଗେ ହଁ ନା ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠେଇବି ମୁଁ ଲାଗେ ଶାସ୍ତ୍ରରେ ଲେଖା ହେଇଛି ପ୍ରଭୁ ଆପଣ ଶାସ୍ତ୍ର ପ୍ରଭୁ ଯେତେବେଳେ ଡାକିବେ ସମୁଦ୍ର ସମୁଦ୍ର ଆସିବେ ତା'ପରେ ରାତିରେ କହିଲେ କେ ତା ସକାଳୁ ଆମେ ଗଲୁ ସମୁଦ୍ର କୂଳକୁ ବୁଝିଲେ କି ନାହିଁ